ରଙ୍ଗର ପର୍ବ ହୋଲି ଆମେ ସବୁବେଳେ ସାଙ୍ଗସାଥି ଆଉ ଘର ଲୋକମାନଙ୍କ ସହିତ ହୋଲି ପର୍ବ ପାଳିଥାଉ କିନ୍ତୁ ଆଜି ଆସିଛି ଅର୍ଗସ ଟିମ୍ ବଣ୍ଡାଘାଟିକୁ ସେଠାରେ ଲୋକମାନେ ପଛୁଆ ହୋଇପାରନ୍ତି କିନ୍ତୁ ପ୍ରତିଟି ମିନିଟ୍କୁ ଖୁସିର ସହ ପାଳନ୍ତି ବଣ ପାହାଡ଼ ଜଙ୍ଗଲ ସହିତ ସେମାନେ କେମିତି ବଞ୍ଚୁଛନ୍ତି କେମିତି ହୋଲି ଖେଳୁଛନ୍ତି ସେ ଉପରେ ଆଜି ଆମେ ବିଶେଷ ଭାବେ ଆପଣଙ୍କୁ ଦେଖାଇବୁ ସେଠାକାର ପରିସ୍ଥିତି କେମିତି ରହିଛି। କେବେ ହେଲେ ଉପାନ୍ତ ଅଞ୍ଚଳକୁ ଆସିକି କେବେ ପାଳନ କରିନଥିଲୁ କି କେବେ ଅନୁଭବ ବି କରିନଥିଲୁ କି ଏଠିକାର ଯେଉଁ ଆଦିବାସୀମାନେ ଅଛନ୍ତି ଏତେ ପଛୁଆ ଥାଇକି ବି ସେମାନେ ସମସ୍ତଙ୍କ ଠାରୁ ଆଗରେ ଅଛନ୍ତି ସିଏ ଗୋଟେ ବଡ଼ ଜିନିଷ ଆମକୁ ଦେଖିବାକୁ ମିଳେ। ଯେମିତି ଦେଖୁଥିଲେ ଆମର ଆଉ ଜଣେ ସହଯୋଗୀ ବି ଅଛନ୍ତି ଆମର ଆଞ୍ଚଳିକ ରିପୋର୍ଟର ଅଛନ୍ତି ଜଗନ୍ନାଥ। ଜଗନ୍ନାଥ କେମିତି କହିବେ ପ୍ରତି ମୁମେଣ୍ଟରେ ଦୁଃଖ ସୁଖର ସାଥି ହେଇଛନ୍ତି ଅଞ୍ଚଳକୁ ଆସି ଲୋକମାନଙ୍କ ସମସ୍ୟା ବି ଦେଖାଇଛନ୍ତି କିନ୍ତୁ ଯେଉଁ ହୋଲି ପର୍ବ ହେଉ ଯେଉଁ ଓଡ଼ିଆମାନଙ୍କ ଯେଉଁ ପର୍ବପର୍ବାଣୀ ରୁହେ ଏମାନେ କେତେ ହସ ଖୁସିରେ ପାଳୁଛନ୍ତି ଏହାକୁ ଦେଖି ଆପଣଙ୍କୁ କେମିତି ଲାଗୁଛି? ଦେଖନ୍ତୁ ସାର୍ ଏବେ ଯେଉଁ ବଣ୍ଡାଘାଟରେ ଅନେକ ପର୍ବ ଅଛନ୍ତି ଯେହେତୁ ତାଙ୍କର ପରମ୍ପରା ହିସାବରେ ଚୈତ ପର୍ବ ପୁଷ ପର୍ବ ଏମିତି କେତେ ପର୍ବ ଅଛନ୍ତି କିନ୍ତୁ ଏ ଯେଉଁ ହୋଲି ପର୍ବଟା ପୂର୍ବପୁରୁଷରୁ ଧରିକି ଚଳି ଆସୁନଥିଲା ବର୍ତ୍ତମାନ କହିବାକୁ ଗଲେ ଏବେ 5-6 ବର୍ଷ ହେବ ଏଇ ପରମ୍ପରାଟା ଏବେ ଚଲେଇଛନ୍ତି କିନ୍ତୁ ଏ ଯେଉଁ ହୋଲି ପର୍ବରେ ଏମାନେ ଯେତେ ବଣ୍ଡା ମହିଳା ଏବଂ ଯୁବକ ଯୁବତୀମାନେ ଏକତ୍ରିତ ହୋଇ ବଡ଼ ଆନନ୍ଦ ସହ ହୋଲି ଖେଳୁଛନ୍ତି ଏବଂ ପରସ୍ପର ସହ ତାଙ୍କର ଭାବନା ଦୁଃଖ ଭାବନା ସବୁ ଜଣାଉଛନ୍ତି ଆଉ ମଜା ମଧ୍ୟ ନେଉଛନ୍ତି। ତ ଯେମିତି ଦେଖୁଥିଲେ ଏମାନେ ପୂର୍ବରୁ ହୋଲି କ'ଣ ଜାଣୁନଥିଲେ ହୋଲିକୁ ପାଳୁନଥିଲେ ଏତେ ବେଶ ଧୁମ୍ଧାମ୍ରେ ପାଳୁନଥିଲେ ଓଡ଼ିଆ ପର୍ବ ହେଲେ ବି କିନ୍ତୁ ଧୀରେ ଧୀରେ ସେମାନେ ବି ଲୋକମାନଙ୍କ ସହିତ ସାମିଲ ହୋଇ ଓଡ଼ିଆ ପର୍ବକୁ ବି ଜାଣିଲେଣି ହୋଲିକୁ ବି ସେମାନେ ଧୁମ୍ଧାମ୍ରେ ପାଳୁଛନ୍ତି। ଆପଣ ମୁଁ ଦୃଶ୍ୟ ଦେଖିବାକୁ କହିବି କ୍ୟାମେରା ପର୍ସନ୍କୁ ଦୃଶ୍ୟ ଦେଖିବାକୁ କହିବି ଯେମିତି ପିଲାମାନେ ବେଶ ହସ ଖୁସିରେ ଚକୋଲେଟ୍ ଖାଉଛନ୍ତି ଆଉ ହୋଲି ପର୍ବ ପାଳୁଛନ୍ତି ଆଉ ସେମାନେ ଆମ ସହିତ ବି ସାମିଲ ହୋଇଛନ୍ତି ସେମାନଙ୍କ ସହିତ ବି ଆଲୋଚନା କରିବା ଆଉ କିଛି ଲୋକ ଅଛନ୍ତି ଆମ ସହିତ ତାଙ୍କ ପଚାରିବା ଏ ହୋଲି ପର୍ବ ସେମାନେ କାହିଁକି ଜାଣୁନଥିଲେ ଆଉ ଏବେ ଧୀରେ ଧୀରେ ସାମିଲ ହେଉଛନ୍ତି। ମା କ'ଣ କହିବେ ଏ ଯେଉଁ ହୋଲି ପର୍ବ ଆପଣ ଆଗରୁ ପାଳୁଥିଲେ? ଏସବୁ ଦେଖିଲା ପରେ ଆପଣଙ୍କୁ କେମିତି ଲାଗୁଛି ଏବେ? ଗୁଲାଇ ବାନି ରେଙ୍ଗୁଟା ଗୁଲାଇ ଗୁଲାଇ ନେ ବୋଲେ ଓଲି ଖେଲ ତ ମୁଁ ଜାଣିବାକୁ ଚାହିଁବି ମା ଯେଉଁ କହିଲେ କ'ଣ କହିଲେ ଆପଣ ଟିକେ ଟ୍ରାନ୍ସଲେଟ୍ କରି କୁହନ୍ତୁ କ'ଣ ମାନେ ତାଙ୍କର ପ୍ରକୃତରେ କହିବାର ଅର୍ଥଟା କ'ଣ? ହଁ ସାର୍ ତାଙ୍କେ କହିଲେ ସାର୍ ଆମେ ମାନେ ମାନେ ଯେଉଁ ହୋଲି ପର୍ବ ଜାଣିନଥିଲୁ ଏବେ 5-6 ବର୍ଷ ହେଲାଣି ଆମେ ଜାଣିଛୁ ଏବେ ପ୍ଲାଣ୍ଟ ବି ଆଣିଛୁ ବୋଲି ଆମକୁ ଖେଳିବା ପାଇଁ ଏବେ ଭଲ ଲାଗୁଛି ବୋଲି କରି ସାର୍ ମାନେ ମା କହିଛନ୍ତି ସାର୍। ତ କିଛି ଛୋଟ ଛୋଟ ପିଲା ଅଛନ୍ତି ସେମାନଙ୍କୁ ପଚାରିବା ହୋଲି କେମିତି ଲାଗୁଛି? କୋଉ କ୍ଲାସ୍ରେ ପଢୁଛ ଆପଣ ମାନେ? କୋଉ କ୍ଲାସ୍ରେ ପଢୁଛ? ପଞ୍ଚମ। ପଞ୍ଚମ ପାଠ ପଢୁଛ ସବୁଦିନ ସ୍କୁଲ ଯାଉଛ? ହଁ ସାର୍। ତ ଏବେ ଯେଉଁ ହୋଲି ଖେଳ ଆପଣଙ୍କୁ ମଜା ଲାଗୁଛି ଆଗରୁ କେବେ ଖେଳୁଥିଲ ନା ଏବେ ଏ ବର୍ଷ ଖେଳୁଛ? ଏବେ ଖେଳୁଛ। ଭଲ ମଜା ଲାଗୁଛି? ଦେଖୁଥିଲେ ଏଇ ଯୋଉ ଗାଁ ଅଛି ଏଇଠି ବଣ୍ଡାଘାଟି ଏମାନେ ଆଗରୁ ହୋଲି କ'ଣ ଜାଣୁନଥିଲେ ହୋଲିକୁ ପାଳୁନଥିଲେ କିନ୍ତୁ ଏବେ ବି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ଆଉ ହୋଲିକୁ ବି ବେଶ ଧୁମ୍ଧାମ୍ର ସହିତ ପାଳୁଛନ୍ତି। ବଣ୍ଡାଘାଟିରୁ ଅମିତ ଆଚାର୍ଯ୍ୟଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।